ଲାଲବାଗ ଥାନାରେ ଆମର ଗୋଟେ କେସ୍ ହେଇଥିଲା 159 ଡେଟେଡ୍ 20/8/2024 ଅଣ୍ଡର ସେକ୍ସନ୍ 309 BNS ଅନୁସାରେ। ତେଣୁ ସେଥିରେ ଯେଉଁ ଘଟଣା ହେଇଥିଲା, ସେଇଦିନ ସନ୍ଧ୍ୟା 7:30 ବେଳେ ଜଣେ ଆମର ସୁନା ବ୍ୟବସାୟୀ, ଯାହାଙ୍କ ଘର ହେଉଛି କୁଆଖିଆ ଯାଜପୁର ଅଣ୍ଡରରେ, ତାଙ୍କ ନାଁ ହେଲା ଦୀପନାରାୟଣ ମାଝି, ସେ କିଛି ସୁନା ଅଳଙ୍କାର ପଲିସ୍ କରିକି ଫେରୁଥିଲେ ବାଲୁବଜାରରୁ ଗଣେଶଘାଟ ପାଖରେ। ଦୁଇଜଣ ପିଲା, ଜଣେ ପିଲା ତାଙ୍କ ଗୋଡ଼କୁ ଆଘାତ କରିକି ଆଇରନ୍ ରଡ଼୍ରେ ଲୁଟିକି ସେ ଯେଉଁ ତାଙ୍କ ପାଖରେ ଥିଲା ସବୁ ସୁନା ଅଳଙ୍କାର ନେଇକି ପଳାଇଥିଲେ। ଏ ସଂକ୍ରାନ୍ତରେ ଯେଉଁ କେସ୍ ହେଇଥିଲା, ସେ କେସ୍ର ତଦନ୍ତ ସମୟରେ ଆମେ ସେ ଯେଉଁ ଅପରାଧୀ ଦୁଇଜଣଙ୍କୁ ଆମେ ଗିରଫ କରିଛୁ। ଜଣେ ହେଲେ ଉଦୟ ସାମଲ, ଆଉ ଜଣେ ହେଲେ ଅସିତ ନାୟକ। ଏ ଦୁଇଜଣ ମୋଟରସାଇକେଲ ଆସିଥିଲେ, ଗୋଟେ ପଲ୍ସର 220 ପଲ୍ସର ବ୍ୟବହାର କରାଯାଇଥିଲା। ଉଦୟ ସାମଲ ଯିଏ, ସିଏ ହେଲେ ପ୍ରିନ୍ସିପାଲ ଆକ୍ୟୁଜ୍, ସିଏ କିଛି ବାଟରୁ ଓହ୍ଲେଇ ଆସିଲେ, ଏବଂ ଯିଏ ଆମର ଦୀପନାରାୟଣ ମାଝି ସୁନା ଧରିକି ଚାଲିକି ଗଲାବେଳେ ଆଇରନ୍ ରଡ଼୍ରେ ତାଙ୍କ ଗୋଡ଼କୁ ଆଘାତ କରିକି ସୁନା ବ୍ୟାଗ୍ ତାଙ୍କଠୁ ଲୁଟିକି ନେଇକି ପଳାଇଥିଲେ। ଏବଂ ତାଙ୍କର ଯିଏ ସହଯୋଗୀ, ସିଏ ପଛରେ ରହିଥିଲେ ଗାଡ଼ିରେ, କିଛି ବାଟ ଗଲାପରେ ତାଙ୍କୁ ତାପରେ ସେ ନେଇକି ପଳାଇ ଯାଇଥିଲେ। ଏତେ ଦୁଇଜଣଙ୍କର ସମ୍ପୃକ୍ତି ପ୍ରମାଣିତ ହୋଇଛି ଏବଂ ତାଙ୍କର ଗିରଫ ସମୟରେ ସେ ସ୍ୱୀକାର କରିଛନ୍ତି। ତାଙ୍କ ସ୍ୱୀକାରୋକ୍ତିକୁ ଆଧାର କରିକି ପୋଲିସ ଯେଉଁ ଆମର ଲୁଟ୍ ସାମଗ୍ରୀ ଯାହା ଥିଲା, ଅଳଙ୍କାର ଥିଲା, ସୁନା ଅଳଙ୍କାର, ତାକୁ ଜବତ କରାଯାଇଛି। ଗାଡ଼ି ଯେଉଁ ବ୍ୟବହାର କରାଯାଇଥିଲା ଛଡ଼ ଆଇରନ୍ ରଡ଼୍, ତାକୁ ମଧ୍ୟ ଜବତ କରାଯାଇଛି। ଯେଉଁ ଭେହିକିଲ ମୋଟରସାଇକେଲ ବ୍ୟବହାର କରାଯାଇଥିଲା, ତାକୁ ଯେଉଁ ଆମର ପଲ୍ସର ଗାଡ଼ି 220 ସେଇଟା ଜବତ କରାଯାଇଛି। ଏବଂ 2 ମୋବାଇଲ ମଧ୍ୟ ଜବତ ହୋଇଛି ଏବଂ କ୍ୟାସ୍ ନଗଦ ଟଙ୍କା 9,100 ଆମେ ଜବତ କରିଛୁ। ଏବଂ 2 ରିସିଭର, ଯେଉଁମାନଙ୍କୁ ଏମାନେ ନେଇକି କିଛି ସୁନା ଦେଇଥିଲେ ରିସିଭର 2, ସେମାନେ ହେଲେ ବାସୁଦେବ ମହାରଣା ଏବଂ ଲକ୍ଷ୍ମୀଧର ମହାରଣା, ଏମାନେ 2 ଭାଇ, ଏହାଙ୍କ ନାଁରେ ଆଗରୁ ମଧ୍ୟ କେସ୍ ଅଛି। ଏ ସମୁଦାୟ 4, 2 ଅଭିଯୁକ୍ତ ଆଉ 2 ରିସିଭର ଯେଉଁମାନେ କରିଥିଲେ, ସମୁଦାୟ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ନା ଦେଖନ୍ତୁ, ଇଏ ଯେଉଁ ଚାଲିକି ଆସୁଥିଲେ, ଇଏ ଚାଲିକି ନ ଆସିକି ଗାଡ଼ି କିମ୍ବା ଅଟୋରେ ଆଉ ଜଣେ ସାଙ୍ଗରେ ଆସିଥାନ୍ତା, ତାହେଲେ ହୁଏତ ସେଇଟା ପ୍ରିଭେଣ୍ଟ କରାଯାଇପାରିଥାନ୍ତା। ଆମେ ସବୁବେଳେ କହିବୁ, ଯେଉଁମାନେ ସୁନା ଅଳଙ୍କାର ନେଉଛନ୍ତି ସେମାନେ ସାଙ୍ଗରେ ଜଣଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ ଏବଂ ତାକୁ ବ୍ୟାଗ୍କୁ ଏମିତି ହାତରେ ଖୋଲା ହାତରେ ନ ଧରିକି ତାକୁ ଭିତରେ, ଯେହେତୁ ମାତ୍ର 60 ଗ୍ରାମର ସୁନା, ତାକୁ ଆପଣ ଚୋରା ପକେଟ୍ରେ ମଧ୍ୟ ଅନ୍ୟାନ୍ୟ ଜାଗାରେ ମଧ୍ୟ ନେଇପାରିବେ, ଯାହାକି ଅନ୍ୟମାନେ ଜାଣିପାରିବେ ନାହିଁ। ଏଇଭଳିଆ କିଛି ପ୍ରିକସନାରୀ ମେଜର୍ ଯଦି ଗ୍ରହଣ କରାଯାଆନ୍ତା, ତାହେଲେ ସୁନା ଦୋକାନୀ ବା ଲେଟ୍ ନାଇଟ୍ରେ ଯିବା କିମ୍ବା ସେମ୍ ରୁଟ୍ରେ ଯିବା କିମ୍ବା ସେମ୍ ଗାଡ଼ି ବ୍ୟବହାର କରିବା, ଏସବୁରୁ ଯଦି ଟିକିଏ ନଜର ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଇଟା ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କଲେ ସେଇଟାକୁ ଆମେ ପ୍ରତିହତ କରିପାରନ୍ତେ। ହଁ, ଏଇଟା 7:30, 7 ବେଳୁ ସେ ବାହାରିକି ଆସିଲେ, 7:30 ପାଖାପାଖି ହେଲା। ଏଇଟା ଗଣେଶ ଘାଟର ଯେଉଁ ଗଳି ଅଛି, ସେଇଟା ଟିକିଏ ଗଳି ଜାଗା ଅଛି, ଯେଉଁଠି ଗୋଟେ ଘର ତିଆରି ହେଉଥିଲା, ଅଧା ତିଆରି ବା ଘର ପାଖରେ ସେ ଗୋଟେ ସବ୍ ଲେନ୍ ଥିଲା, ବାଇଲେନ୍, ସେଠି ଆଘାତ କରିକି ସେ ଗଳିର ବ୍ୟାଗ୍ ଧରିକି ଦୌଡ଼ିକି ପଳାଇଗଲେ।